ଆଜି ଆମେ କଥା ହେବା ବାପି ହଂସଦା ସାଙ୍ଗରେ। ଏବେ ସେ ୱାର୍ଲଡ ରାଙ୍କିଂ ନମ୍ବର 1ରେ ଅଛନ୍ତି 400 ମିଟର୍ସ ହର୍ଡଲ୍ସରେ। ଓଡ଼ିଶା ପାଇଁ ସୁନାମ ଆଣିଛନ୍ତି, ଭାରତ ବର୍ଷ ପାଇଁ ସୁନାମ ଆଣିଛନ୍ତି। ନମସ୍କାର ବାପି। ନମସ୍କାର ସାର୍। ତୁମ ବୟସ କେତେ? ମୋର 17 ବର୍ଷ। 17 ବର୍ଷରେ ୱାର୍ଲଡ ରାଙ୍କିଂରେ ନମ୍ବର 1ରେ ଆସୁଛ। ଏଟା ମୋର first time national gold medal, ତ ମତେ ବହୁତ ଖୁସି ଲାଗୁଛି। Very good, congratulations. Thank you, sir. ଆମେ ସମସ୍ତେ ଜାଣିଛୁ ତୁମେ ବହୁତ ସଂଘର୍ଷ କରିକି ସଫଳତା ଆଣିଛ। ସଂଘର୍ଷ ତ ମତେ ବହୁତ କରିବା ପାଇଁ ପଡିଛି। ଆମେ ଘରେ ପାଞ୍ଚ ଭାଇ ଅଛୁ। ମା ଘରେ ଏକୁଟିଆ କାମ କରିକି ମୋର ବଡ ଭାଇକୁ ଆଉ ମଝିଆ ଦିଟାକୁ ଛାଡିକି ଆମେ ତଳେ ସାନ ଦି ଜଣ ପାଠ ପଢେଇଛନ୍ତି ମୋର ମା, ବହୁତ ଦୁଃଖ କଷ୍ଟ କରିକି। ତ ସେଗୁଡାକ ମୋ ଆଖି ସାମ୍ନାରେ ରଖିକି ବହୁତ ସଂଘର୍ଷ କରିକି ମୁଁ ପହଞ୍ଚିଛି। ସୋ ତୁମେ ବାଲେଶ୍ୱରରେ ଜନ୍ମ ହେଇଛ ଆଉ ଯାଜପୁରରେ ରହିଥିଲ? ରହିଥିଲି ସାର୍, ପାଠ ପଢୁଥିଲି। ଟ୍ରେନିଂ ପାଇଁ ଫେସିଲିଟି ସବୁ ଠିକ ଅଛି? ବହୁତ ବହୁତ ଫ୍ୟାସିଲିଟି ସାର୍। ଅଛି। ବହୁତ। ତୁମ ଭଳିଆ ପିଲାମାନଙ୍କୁ କଣ କହିବା ପାଇଁ ଚାହିଁବ? ଆଗ ପିଲାମାନଙ୍କ ପାଇଁ ଏହା କହିବା ପାଇଁ ଚାହିଁବି ଯେ ଜୀବନରେ ବହୁତ ଦୁଃଖ କଷ୍ଟ ଆସେ, ବହୁତ ସଂଘର୍ଷ କରିବାକୁ ପଡେ, କିନ୍ତୁ ସେଗୁଡାକୁ ଫେସ୍ କରିବା ଦରକାର, ସାମ୍ନା କରିବା ଦରକାର। ତାକୁ ଦେଖିକିରି କି ଭାଙ୍ଗି ଯିବା ଦରକାର ନୁହଁ, ତାପରେ ଯାଇକି ସକ୍ସେସ୍ ମିଳିପାରିବ। Very good. Future ଇଏ କଣ ଅଛି? ଫ୍ୟୁଚର ଏମ୍ ଅଛି ଏମିତି ହିଁ ଭଲ ପରଫର୍ମାନ୍ସ ଦେଇକି ଅଲିମ୍ପିକ୍ସରେ ବି ମଧ୍ୟ ମେଡାଲ ମାରିବାର ଅଛି। Very good, very good. Congratulations, Bapi. Thank you. You are an inspiration for all of us. Thank you, sir. Thank you, Bapi.